ନମସ୍କାର ଦର୍ଶକ ବନ୍ଧୁ। ଆଜିର ବ୍ଲଗ୍ଟି ଟିକେ ଇମୋସନାଲ୍ ଆଉ ଟିକେ ଭିନ୍ନ, କାହିଁକିନା ଉରୁଗୁଏର ଗୋଟେ ହସ୍ପିଟାଲରେ ମୁଁ ହେଇଥିଲି ଆଡ଼ମିସନ୍। ହଠାତ୍ କିନା ମୋ ଆଖିରେ ଲାଗିଥିଲା ଗୋଟେ ଆଘାତ, ଯେଉଁଥିପାଇଁ ମୋତେ ଜରୁରୀକାଳୀନ ପରିସ୍ଥିତିରେ ଏଠାକୁ ଆସିବାକୁ ପଡ଼ିଥିଲା। ସତରେ ବିଦେଶୀ ମାଟିରେ ଏମିତି କିଛି ହେଲେ ବହୁତ ଡର ଲାଗେ, କାହିଁକିନା ଏଇଟା ଆମ ଦେଶ ନୁହେଁ। ଏଠି ବହୁତ ନିୟମ କାନୁନ ସବୁକିଛି ଆଉ ଏଠାକାରେ ଲୋକମାନେ ଏମିତି ସଡ଼ନଲି କିଏ କେତେବେଳେ ଆଭେଲେବୁଲ୍ ନଥାନ୍ତି। ବଟ୍ ମୁଁ କିନ୍ତୁ ଭଗବାନଙ୍କ ଦୟା, ଏଠାକାର ହସ୍ପିଟାଲ ସବୁକିଛି ଆରେଞ୍ଜମେଣ୍ଟ କରିବା ପାଇଁକି ମୋ ପାଖରେ ଦେବଦୂତ ହେଇକି ଠିଆ ହେଇଥିଲା ମୋର ସେ ଭାଇଟି ସୁଜୟ, ଯିଏକି ବହୁତ ଯାହା ବି ତା ଦ୍ୱାରା ହେଇପାରିଲା ସେ ସବୁ କିଛି କରିକି, ଇଭେନ୍ ସେ ଏଠାକାର ଭାଷା ବି ଜାଣିଛି। ସେ ଭାଷାର ସମସ୍ୟା ଯୋଗୁଁ ସେ ରାତି ଅଧରେ ମୋ ପାଇଁକି ଦୌଡ଼ିକି ଆସିଥିଲା ବହୁତ ଦୂରରୁ। ସତରେ ଦିନଟି ଏମିତି ହେଇଯିବ ବୋଲି କେବେ ଭାବିନଥିଲି। ବଟ୍ ଷ୍ଟିଲ୍ ଏଠି ବହୁତ କିଛି ସଂଘର୍ଷ ଭିତରେ ବି କିନ୍ତୁ ଆମକୁ ଗଡ଼ଙ୍କର ଗୋଟେ ଗିଫ୍ଟ ମିଳିଥିଲା ଆଉ ସେଇଥିରେ ସବୁକିଛି ଆମକୁ ଭଲ ଭଲ ଡକ୍ଟର ଆଉ ଭଲ ନର୍ସ ଆଉ ଭଲ ହେଲ୍ପର୍ସ ମାନେ ମିଳିଯାଇଥିଲେ, ଯେଉଁଥିପାଇଁ କି ଆମକୁ କିଛି ଅସୁବିଧା ହେଲାନି। କିନ୍ତୁ ଭଗବାନଙ୍କ ଦୟାରେ ଏବେ ମୁଁ ଭଲ ହେଇଯାଇଛି, କିଛି ସେମିତି ଅସୁବିଧା ନାହିଁ, ଆଖିରେ ବେଶୀ କିଛି ପ୍ରୋବ୍ଲେମ୍ ହେଇନି। ଆଉ ଏଠାକାର ମେଡ଼ିକାଲ ଫ୍ୟାସିଲିଟି ଅନ୍ୟ ଜାଗାଠାରୁ ଟିକେ ବହୁତ ଭଲ। ଏଠାକାର ଡକ୍ଟରମାନେ ବି ବହୁତ ଭଲ। ସେମାନେ ନିଜେ ନିଜେ ଯାଇକି ତାଙ୍କର ଯେତିକି ହେଇପାରିବ, ସେ ଯାଇକି ତୁମକୁ ସେତିକି ହେଲ୍ପ କରିବେ। ସେମାନଙ୍କର ବେଷ୍ଟ ସେମାନେ ଟ୍ରାଏ କରନ୍ତି, ମୁଁ କହିପାରିବି। ଆଉ ଏଠି ଯେଉଁଟା ନିୟମ, ସେଇଟା ସବୁ ଡକ୍ଟର, ସବୁ ହସ୍ପିଟାଲ, ସେମାନେ ସବୁ ଫଲୋ କରନ୍ତି। ଏମିତି ନାହିଁ କି ଯେ ନାହିଁ, ତାଙ୍କ ଦେଶର ଲୋକ, ତାଙ୍କ ପାଇଁ ଡିଫରେଣ୍ଟ ହୁଏ। ବଟ୍ ଆଟ୍ the end ମୋର ସବୁ ଏଠାକାର ଯେଉଁ ବନ୍ଧୁମାନେ ଥିଲେ, ସେମାନେ ସବୁ ବି ବହୁତ ହେଲ୍ପ କଲେ ଖାଇବା ପିଇବାରେ। ଆଉ ସର୍ବ ପ୍ରଥମେ ମୋର ଭଗବାନ, ଯାହାଙ୍କ ଆଶୀର୍ବାଦରୁ ମୁଁ ଆଜି ଭଲ ହେଇକି ସୁସ୍ଥରେ ରହିଛି। ଆଶା କରୁଛି ଏଇ ମିନି ବ୍ଲଗ୍ଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭୁଲିବେନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ପୁଣି ଥରେ ଦେଖାହେବ ବହୁତ ଜଲ୍ଦି। ଆପଣମାନେ ବି ଆପଣଙ୍କ ଶରୀରର ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ। ଏଇ ଇନସିଡେଣ୍ଟରୁ ମୁଁ ଏହା ଶିଖିଲି, ନିଜ ଶରୀରଠାରୁ ବଳିକି ବଡ଼ କିଛି ବି ଜିନିଷ ନୁହେଁ।